ବିଜୁ ଛାତ୍ର ଜନତା ଦଳର ସଭାପତି ରୂପରେ ମୁଁ ଆଜି ଗୋଟେ ଝିଅ ହେଇଛି। ଏଇଟା ହଉଛି ବିଜୁ ଜନତା ଦଳର ମହିଳା ପ୍ରତି ବିକାଶ, ଝିଅମାନଙ୍କୁ ଆଗକୁ ନେବା ଲାଗି ଲକ୍ଷ୍ୟ। ଆଜି ସରକାରଙ୍କୁ ବହୁତ ଚିନ୍ତା ଘେରିଛି। ସେଥିପାଇଁ ବହୁତ ବିଭିନ୍ନ ଉପାୟରେ ମହାପୁରୁଷ ମାନଙ୍କୁ ଅପମାନ କରିବାକୁ ଚେଷ୍ଟା କରିଛନ୍ତି, ଯାହାର ଫଳ ଆପଣ ଦେଖିଲେ ଲୋକସଭା ଭିତରେ, ରାଜ୍ୟସଭା ଭିତରେ। ସ୍ୱତଃ ପ୍ରଭୂତ ଭାବରେ ଭାରତ ବର୍ଷର ବିଭିନ୍ନ ରାଜନୈତିକ ଦଳର ସାଂସଦ ମାନେ ବିଜୁ ବାବୁଙ୍କର ଇତିହାସକୁ, ବିଜୁ ବାବୁଙ୍କର ଅବଦାନକୁ ମନେ ପକେଇଥିଲେ। ସମସ୍ତଙ୍କୁ ନମସ୍କାର। ଆଜି ଏ ପ୍ରେସ ବାର୍ତ୍ତାରେ ମୋ ସହିତ ମଞ୍ଚ ଉପରେ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର ମହୋଦୟ ଏବଂ ଭୁବନେଶ୍ୱର ଜିଲ୍ଲା ସଭାପତି ଋଷଭ ପଣ୍ଡା ମହୋଦୟ ଏବଂ ବିଜୁ ଯୁବ ଛାତ୍ର ମହିଳାର ସଭାପତି ଏବଂ ଆପଣମାନେ ଦେଖୁଥିବେ, ସଂସଦ ଭିତରେ ସଦା ସର୍ବଦା ଓଡ଼ିଶାର ହକ୍ ପାଇଁ ଲଢ଼େଇ କରୁଥିବା ସାଂସଦ ମହୋଦୟ ସୁଗତା ଦେବ ମହୋଦୟ। ଆଗାମୀ 17 ତାରିଖ ଦିନ ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ। ଯେମିତି ବରିଷ୍ଠ ନେତୃବୃନ୍ଦ ମାନେ କହିଲେ, ବିଜୁ ବାବୁ ଓଡ଼ିଶାର, ଭାରତ ବର୍ଷ ପାଇଁ ସମ୍ପତ୍ତି ଥିଲେ। ଭାରତ ବର୍ଷ ପାଇଁ ଅନେକ ଗର୍ବ ଏବଂ ଗୌରବ ଆଣିଛନ୍ତି। ମୁଁ ଅତି ସଂକ୍ଷେପରେ କହି ରଖିବାକୁ ଚାହେଁ, ବିଜୁ ବାବୁ ହେଉଛନ୍ତି ସେ ବ୍ୟକ୍ତି ଯିଏ ଊନବିଂଶ ଶତାବ୍ଦୀରେ ଚିନ୍ତା କରୁଥିଲେ, ଏକବିଂଶ ଶତାବ୍ଦୀରେ କୋଉଭଳି ଭାବରେ ରାଷ୍ଟ୍ର ନିର୍ମାଣରେ ଯୁବକ ଏବଂ ଯୁବତୀ ସମାନ ଭାବରେ ଅଂଶଗ୍ରହଣ କରିବେ, ପୁରୁଷ ଏବଂ ମହିଳାଙ୍କୁ ନିକିତିର ଦୁଇଟି ତରାଜୁ, ନିକିତିର ଦୁଇ ପଲ୍ଲାରେ ସମାନ ଭାବରେ ତଉଲେଇବା, ସମାନ ଭାବରେ ଦୁଇ ଜଣଙ୍କର ପ୍ରଗତି ହବା, ସେଇଟା ଥିଲା ବିଜୁ ବାବୁଙ୍କର ସ୍ୱପ୍ନ, ଯେଭଳି ଭାବରେ ମହିଳା ଜନତା ଦଳ ସଭାପତି ମଧ୍ୟ କହିଲେ। ତେଣୁ ତାର ଉଦାହରଣ ସ୍ୱରୂପ ବିଜୁ ଛାତ୍ର ଜନତା ଦଳର ସଭାପତି ରୂପରେ ମୁଁ ଆଜି ଗୋଟେ ଝିଅ ହେଇଛି। ଏଇଟା ହଉଛି ବିଜୁ ଜନତା ଦଳର ମହିଳା ପ୍ରତି ବିକାଶ, ଝିଅମାନଙ୍କୁ ଆଗକୁ ନେବା ଲାଗି ଲକ୍ଷ୍ୟ। ଖାଲି ଏତିକି କହିବି, ବିଜୁ ବାବୁଙ୍କ ବିଚାରଧାରା ଆଜି ଭାରତ ବର୍ଷ ଏବଂ ଓଡ଼ିଶାରେ ଏଇଭଳି ଭାବରେ ଲୋକଙ୍କ ହୃଦୟରେ, ଲୋକଙ୍କ ମନରେ, ଯୁବ ଛାତ୍ରଙ୍କ ହୃଦୟରେ ରହିଛି ବୋଲି ଆଜି ସରକାରଙ୍କୁ ବହୁତ ଚିନ୍ତା ଘେରିଛି। ସେଥିପାଇଁ ବହୁତ ବିଭିନ୍ନ ଉପାୟରେ ମହାପୁରୁଷ ମାନଙ୍କୁ ଅପମାନ କରିବାକୁ ଚେଷ୍ଟା କରିଛନ୍ତି, ଯାହାର ଫଳ ଆପଣ ଦେଖିଲେ ଲୋକସଭା ଭିତରେ, ରାଜ୍ୟସଭା ଭିତରେ। ସ୍ୱତଃ ପ୍ରଭୂତ ଭାବରେ ଭାରତ ବର୍ଷର ବିଭିନ୍ନ ରାଜନୈତିକ ଦଳର ସାଂସଦ ମାନେ ବିଜୁ ବାବୁଙ୍କର ଇତିହାସକୁ, ବିଜୁ ବାବୁଙ୍କର ଅବଦାନକୁ ମନେ ପକେଇଥିଲେ। ତେଣୁ ଆମର ବେଶୀ କିଛି କହିବାର ନାହିଁ। ଏପ୍ରିଲ 17 ତାରିଖ ଦିନ କେବଳ ବିଜୁ ଜନତା ଦଳ ପାଇଁ ନୁହେଁ, ଓଡ଼ିଶା ପାଇଁ ଏଭଳି ଏକ ଦିନ, ଯୋଉ ଦିନ ଓଡ଼ିଶା ଜଣେ ହୀରାକୁ ହରାଇଥିଲା। ତେଣୁ ସେଦିନ ତାଙ୍କର ଗର୍ବ ଗୌରବ କଥା ମନେ ପକାଇବା ଏବଂ ବିଜୁ ଛାତ୍ର ଜନତା ଦଳ ସଭାପତି ହିସାବରେ ଓଡ଼ିଶାର ସମସ୍ତ ଛାତ୍ର ଜନତାକୁ ମୁଁ ଆହ୍ୱାନ କରୁଛି, ସେଦିନ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ରହିବ। ଦଳ କାର୍ଯ୍ୟକ୍ରମ ସହିତ ସହଯୋଗ କରିବା ସହିତ ସାମାଜିକ ସେବାରେ ନିଜକୁ ନିୟୋଜିତ କରିବେ ଏବଂ ବିଜୁ ବାବୁଙ୍କର ଚିନ୍ତାଧାରାକୁ ଆଗକୁ ନେବା ପାଇଁ ନିଜର ଯୋଗଦାନ ଦେବେ। ଅନେକ ଅନେକ ଧନ୍ୟବାଦ। ଏବେ ଆମ ସହିତ ସାଂସଦ ମହୋଦୟ ସୁଗତା ଦେବ।